ଏଇଟା ଦେଖିଲା ହେଇଛି ସବୁ ତମେ ଦିନ ମାନେ ୱା ସୁପ୍ରି ନାମ ନେ ଢାଲମ ମିନି ହା କାଇ କାଇ ନା ଆଇନି ଗୋ ଚା ସ୍ଥାନ କୁ ବେସି କିତୁ ଜନ ନି ନି ସ୍ତ୍ରୀ ହିସ ନେ ଓ ପୁଜା କୁ ଜା କାଇ ଓ ସା କୁତ୍ତୁ ହେ ପିଜା ଲୋ ତର ପି କରତମ ପି କରତ କରତ ଆସାଲ ଅନନ ପି କଟା ଆସାଲ ପି କଟା ନା କି ଦିଜା ମରୁଣା କାମ କାମ ମନ୍ନଙ୍ଗ କାମ ଜା।